ସାଙ୍ଗ ମାନେ ଆଜି ଆମେ ଜିଜ୍ଞାସା ଗ୍ରୁପରେ ଥିବା ବରଗଛ ବିଷୟରେ ବିଭିନ୍ନ ପ୍ରକାର କଥା ଜାଣିପାରିବା। ଏଇ ବରଗଛର ଏହା ଏକ ଏପରି ଗଛ ଯାହା ସବୁଠୁ ଅଧିକ ଦୀର୍ଘ ଦିନ ପାଇଁ ବଞ୍ଚିଥାଏ। ଏହା ମଣିଷର ବହୁତ ଉପକାରୀ ମଧ୍ୟ ଲାଗିଥାଏ। ଏହାର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ବେଙ୍ଗାଲିନ୍ସ ଜାତୀୟ ଗଛ। ବରଗଛର ବିଭିନ୍ନ ପ୍ରକାର ଫଳ ଯାହାକୁ ପକ୍ଷୀମାନେ ଖାଇକି ବଞ୍ଚିପାରିଥାନ୍ତି, ନିଜର ଜୀବିକା ମଧ୍ୟ ସେ ଅର୍ଜନ କରିପାରିଥାନ୍ତି। ଏଠାରେ ବିଭିନ୍ନ ଦେଶରେ ମିଳୁଥିବା କିଛି ବରଗଛର ପତ୍ର ଦେଖାଯାଇଛି, ଯେ ଏଇଟା ହେଉଛି ଆମ ଦେଶରେ ମିଳୁଥିବା ବରଗଛର ପତ୍ର। ଏହି ବରଗଛର ପତ୍ର ଦ୍ୱାରା ଏଇ ଆମ ସାରା ବିଶ୍ୱକୁ ଅମ୍ଳଜାନ ଯୋଗାଇଥାଏ ଏବଂ ଗଛର ଏହି ପତ୍ର ଦ୍ୱାରା ହିଁ ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ବରଗଛର ବିଭିନ୍ନ ପ୍ରକାର ଫଳ ଯେଉଁମାନେ ଯେଉଁଟାକି ପକ୍ଷୀମାନେ ଖାଇକି ଦୀର୍ଘ ଦିନ ବଞ୍ଚିପାରିଥାନ୍ତି। ଏଇଟା ହେଉଛି ବରଗଛର କରଡ଼, ଯାହାଦ୍ୱାରା ଖରାଦିନେ ଛୁଆମାନେ ଏଥିରେ ଦୋଳି ମଧ୍ୟ ଖେଳନ୍ତି ଏବଂ ଏହା ଅନେକ ପୂଜାରେ ମଧ୍ୟ ଏହି ବରଗଛ କାମରେ ଆସିଥାଏ। ଗୋଟେ ବର୍ଷରୁ 100-105 ବର୍ଷ ମଧ୍ୟ ବରଗଛ ବଞ୍ଚିପାରିଥାଏ।